ଧର୍ମଗଡ଼ ବିଧାୟକଙ୍କ କୋକ୍ସରା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାୟକ ମହୋଷଧି ବାଗ ପ୍ରଥମ ଥର ପାଇଁ କୋକ୍ସରା ଗସ୍ତରେ ଆସି ଦଳୀୟ କାର୍ଯ୍ୟାଳୟରେ କର୍ମୀମାନଙ୍କ ସହିତ ଆଲୋଚନା ପରେ କୋକ୍ସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ପ୍ରତ୍ୟେକ ୱାର୍ଡ ବୁଲି ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ଭେଟି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତର ତତ୍ତ୍ୱଦର୍ଶୀ ଦାସଙ୍କ ସହିତ ନିରାମୟ ଯୋଜନା ପ୍ରସୂତି ରୋଗୀମାନଙ୍କୁ ମିଳୁଥିବା ସହାୟତା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ମୁଁ ନବନିର୍ବାଚିତ ବିଧାୟକ ଭାବରେ ପ୍ରଥମ ଥର ହସ୍ପିଟାଲ ଭିଜିଟ୍ ପାଇଁ ଆସିଥିଲି। ଆଉ ହସ୍ପିଟାଲର ସର୍ବପ୍ରଥମେ ଦେଖିଲି କ୍ଲିନିନେସ୍, ମୋ ଖୁସି ଲାଗିଲା। ତାପରେ ରୋଗୀମାନଙ୍କର ଅବସ୍ଥା ମୁଁ ମଧ୍ୟ ବୁଝିଲି, ଅବସ୍ଥା ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା। ରୋଗୀମାନେ ଅଛନ୍ତି ସେବାରେ, ଡାକ୍ତରମାନେ ବି ଠିକ୍ ସେବା ଦେଉଛନ୍ତି। ତ ଗୋଟିଏ ଦୁଃଖ ଲାଗିଲା, ଏ ଯେଉଁ କ୍ଲିନିନେସ୍ ଯେଉଁ ଅଛି, ପାଣି ଫାଣି ଜମିଛି, ସେଥିପାଇଁ ଟିକେ ମୁଁ ଦୁଃଖିତ ଅଟେ। ଗସ୍ତ ସମୟରେ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। କୋକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।